ଉଛୁଳା ପାଣିରେ ଦୁଃସାହସିକ ଜଳଯାତ୍ରା। ଓଡ଼ିଆ ମହିଳା ଯବାନଙ୍କ ସାହସକୁ ସାଲ୍ୟୁଟ। ବିଏସ୍ଏଫ୍ ମହିଳା ଯବାନଙ୍କ ଦ୍ୱାରା ଗଙ୍ଗୋତ୍ରୀ ଠାରୁ ଗଙ୍ଗା ସାଗର ପର୍ଯ୍ୟନ୍ତ ଆୟୋଜିତ ହୋଇଛି ରିଭର ରାଫ୍ଟିଂ ଏକ୍ସପେଡିସନ, ଯାହାର ଉଦ୍ଦେଶ୍ୟ ଗଙ୍ଗାକୁ ସ୍ୱଚ୍ଛ ରଖିବା ଓ ମହିଳା ସଶକ୍ତିକରଣର ବାର୍ତ୍ତା ପ୍ରଚାର। ଏହି ଅଭିଯାନରେ ବିଏସ୍ଏଫ୍ର ବଛା ବଛା 20 ଜଣ ମହିଳା ଯବାନ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଓରା ଗାଁର ବାସିନ୍ଦା ତଥା ବ୍ରହ୍ମପୁରସ୍ଥିତ ସାମନ୍ତରା ଏକାଡେମୀର ପ୍ରଶିକ୍ଷାର୍ଥୀ ଦୀପ୍ତିମୟୀ ତରାଇ ରହିଛନ୍ତି। ପ୍ରତିଦିନ ସକାଳ 8ଟାରୁ ଏହି ଟିମ୍ ଗଙ୍ଗା ନଦୀ ମଧ୍ୟରେ ଅଭିଯାନ ଆରମ୍ଭ କରିଥାନ୍ତି। ସନ୍ଧ୍ୟା ସୁଦ୍ଧା ବିଏସ୍ଏଫ୍ ପକ୍ଷରୁ ଦିଆଯାଇଥିବା ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଏହିଭଳି 53 ଦିନରେ 2500 କିମି ଗଙ୍ଗା ନଦୀରେ ନୌକାରେ ଯିବେ। ଏହି ଅଭିଯାନ ନଭେମ୍ବର 2ରୁ ଆରମ୍ଭ ହୋଇଥିବା ବେଳେ 24 ଡିସେମ୍ବରରେ ଶେଷ ହେବ। ଦୀପ୍ତିମୟୀ 2021ରେ ବିଏସ୍ଏଫ୍ରେ ସ୍ଥାନ ପାଇଥିଲେ। ଓଡ଼ିଆ ମହିଳା ଯବାନ ଭାବେ ତାଙ୍କ ପାଇଁ ସେ ଗର୍ବିତ ବୋଲି କହିଛନ୍ତି ଦୀପ୍ତିମୟୀ। ଗଙ୍ଗୋତ୍ରୀ ଯୋଉଠୁ ଗଙ୍ଗା ଆରମ୍ଭ ହେଇଛି ପୁରା ଉତ୍ତରାଖଣ୍ଡର ମୂଳ ଯୋଉଠୁ ଗୋମୁଖରୁ ପୁରା ଷ୍ଟାର୍ଟିଂ ହେଇଥିଲା। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ହେଇକି ପୁରା କୋଲକାତା ଯାଏଁ ଯିବ 53 ଦିନ। 53 ଦିନ ଅଫିସିଆଲି, ତା ପୂର୍ବରୁ କିନ୍ତୁ ଆମର 25 ଅକ୍ଟୋବର ଷ୍ଟାର୍ଟିଂ ହେଇଯାଇଛି, କିନ୍ତୁ ଅଫିସିଆଲି 2 ନଭେମ୍ବରରୁ 24 ଡିସେମ୍ବର ଯାଏଁ। କଷ୍ଟ ତ ହଉଛି ଆଜି ଏବେ ଯେମିତି ମଝିରେ ମଝିରେ 53 ଦିନ ଭିତରେ 9ଟା ପ୍ରୋଗ୍ରାମ ଅଛି, ଆୱାରନେସ୍ ପ୍ରୋଗ୍ରାମ, ବହୁତ ଅଧିକ ପରିଶ୍ରମ, ସକାଳ 4ଟା ରାତିରେ ନେଇକି ଯେ ରାତି ପାଖାପାଖି 11ଟା 11:30 ଯାଏଁ ଚାଲେ। ସ୍ୱପ୍ନ ରାସ୍ତାରେ ଗରିବୀ ପ୍ରତିବନ୍ଧକ ସାଜିଥିଲା ସତ, କିନ୍ତୁ ନିଜ ପରିଶ୍ରମ ବଳରେ ଦୀପ୍ତି ବିଏସ୍ଏଫ୍ରେ ନିଯୁକ୍ତି ପାଇପାରିଥିଲେ। ଦୀପ୍ତିଙ୍କ ମା ବାପା ମିକ୍ସଚର ତିଆରି କରି ତାକୁ ବିକ୍ରି କରି ଝିଅକୁ ସେନାରେ ଭର୍ତ୍ତି ପାଇଁ ପ୍ରସ୍ତୁତି କରୁଥିଲେ। ଦୀପ୍ତିଙ୍କ ଏହି ଦୁଃସାହସିକ ଯାତ୍ରା ପାଇଁ ତାଙ୍କ ଏକାଡେମୀର ଛାତ୍ରଛାତ୍ରୀ ଓ ପରିଚାଳକ ଗର୍ବ ଅନୁଭବ କରୁଥିବା କହିଛନ୍ତି। ସେ ଆମ ପାଇଁ ଇନ୍ସପିରେସନ୍, ସେ ଯେମିତି କେବେ ବି ହାର୍ଡ଼ୱାର୍କ କରିବା ଛାଡ଼ିନଥିଲେ, ସେ ବହୁତ ଟ୍ରାଏ କରିଥିଲେ, ତାଙ୍କ ଲାଷ୍ଟ ଚାନ୍ସ ତ ତାଙ୍କେ ଟ୍ରାଏ କରିଥିଲେ, ଆଉ ତାଙ୍କେ ଏବେ ଯେଉଁଠି ଯେଉଁ ପୋଜିସନ୍ରେ ଅଛନ୍ତି, ସେ ଆମ ସବୁ ଝିଅମାନଙ୍କ ପାଇଁ ସେ ଗୋଟେ ଇନ୍ସପିରେସନ୍। ଗଙ୍ଗୋତ୍ରୀରୁ ଗଙ୍ଗା ସେ 2500 କିଲୋମିଟର ଏବେ ରିଭର ରାଫ୍ଟିଂ କରିବାକୁ ଯାଉଛନ୍ତି, ତ ଆମେ ତାଙ୍କୁ ବହୁତ ଆମେ ବହୁତ ସପୋର୍ଟ କରୁଛୁ, ଆଉ ସେ ଆମ ପାଇଁ ଇନ୍ସପିରେସନ୍ ଗୋଟେ। ଆମେ ଆଜି ସକାଳୁ ଉଠିକି ଦୀପ୍ତି ଦିଅ ପାଇଁ 15 କିଲୋମିଟର ଯାଇଥିଲୁ ୱାକାଥନ୍ରେ, ଦେନ୍ ସେଠି ପାହାଡ଼ ଚଢ଼ିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଦୀପ୍ତି ଯେମିତି ସକ୍ସେସ୍ ହୁଅନ୍ତୁ, ସିଏ ଯେମିତି ହାର୍ଡ଼ୱାର୍କ କରୁଥିଲେ ତାଙ୍କ ପାଇଁ ସେମିତି ଠିକ ଆମେ ହାର୍ଡ଼ୱାର୍କ କରିକି ଗୋଟେ ଡିଫେନ୍ସର ଠିକ୍ ଜାଗାରେ ପହଞ୍ଚିପାରିବୁ। ଏହି ଦୁଃସାହସିକ ଜଳଯାତ୍ରାରେ ଓଡ଼ିଆ ମହିଳା ଯବାନ ଦୀପ୍ତି ଟିମ୍କୁ ଲିଡ୍ କରୁଥିବା ବେଳେ ଓଡ଼ିଶାର ମୋଟ 6 ଜଣ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ବ୍ରହ୍ମପୁର ଭିଡିଓ ଜର୍ନାଲିଷ୍ଟ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।